ବାସି ଚିକେନଟା ତ ଆହୁରି ବଢିଆ ଲାଗୁଛି। ହେଇ ପେଟ କଣ ଗୁଡୁ ଗୁଡୁ ହେଲାଣି। ଓହୋ ବୋଧେ ଲାଟିନ୍ ମାଇଲା, ଲାଟିନ୍ ଲାଗିଲା ବୋଧେ। ହଁ ଓହୋ ଓହୋ। ଓହୋ ବାପା ଟିକେ ଜଲ୍ଦି ବାହାରକୁ ଆସ, ଆଉ ସମ୍ଭାଳି ହବନି, ନହେଲେ ମୋ ଲୁଗାପଟା ହେଇଯିବ। ବାପା ଟିକେ କବାଟ ଖୋଲ, ଟିକେ ବାହାରକୁ ଆସ ବାପା। ଓହୋ ଓହୋ। ବାପା ଖଗେଶ୍ୱର, ଟିକେ ରହିଯାଅ ବାପା। ମଳତ୍ୟାଗ ବେଳେ ଡିଷ୍ଟର୍ବ କରନ୍ତିନି। ଏତିକି କଣ ତମେ ଶିଖିନ? ଟିକେ ଜାକି ହେଲା, ବେଶୀ ନୁହଁ। 1 ମିନିଟ୍ ଟିକେ ଜାକିକି ଠିଆ